ମାଂସ ଟିକେ ଖାଇବା ପାଇଁ ବାପାଙ୍କୁ ସେ ବ୍ୟାକୁଳ ଅନୁରୋଧ। ପଡ଼ିଶା ଘରର ମାଂସ ହେଲେ ଦି ଖଣ୍ଡ ହାଡ଼ ଟିକେ ରସା ଖାଇବା ପାଇଁ ସେ ଯେଉଁ ଆଗ୍ରହ। ଘରେ ମାଂସ କେବେ ହେବ ତାର ଯେଉଁ ବ୍ୟାକୁଳ ଅପେକ୍ଷା। ଏ ସବୁଥିରେ ମାଂସର ସ୍ୱାଦ ଆଜି ହଜିଯାଇଛି। ମାଂସ ଖାଇବା ପାଇଁ ବାପାଙ୍କୁ ଆଉ ଅନୁରୋଧ କରିବାକୁ ପଡ଼ୁନାହିଁ। ରବିବାର ହେଇଗଲେ ଦୋକାନୀ ଘରେ ଆସି ମାଂସ ଦେଇଯାଉଛି। ମାଂସ ରାନ୍ଧିବା ପାଇଁ ମା ଆଉ ବାପାଙ୍କୁ ଅପେକ୍ଷା କରୁନାହିଁ। ନିଜେ ରାନ୍ଧି ମୋତେ କଷା ଖାଇବାକୁ ଦଉଛି। ଆଜି ଘରେ ମାଂସ ହେଲେ ଖରାବେଳେ ଭାତ ଖାଇବା ପାଇଁ ମୁଁ ଆଉ ସ୍କୁଲ ଛୁଟି କରି ଘରକୁ ଆସୁନି। ମା ଟିଫିନରେ ଭରି ରାତିରେ ଖାଇବା ପାଇଁ ରଖିଦେଉଛି। କ'ଣ କହିବି ଭାଇ, ସେ ଦିନଗୁଡ଼ା ସବୁ ଆଜି ପୁରା ବଦଳି ଯାଇଛି। ଚାଲନ୍ତୁ ଭାଗ 4କୁ। ଗାଉଁଲି ପାଗ ଦେଇ ମାଂସ କଷିବା ଆଉ କଥାବାର୍ତ୍ତା ହେବା। ବହୁତ କଥା ଅଛି।